ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି, ଯେଉଁଥିରେ ଆମ ଶଙ୍ଖାରୀ ସାହିର ଦେବେନ୍ଦ୍ର ଭୋଇ ନାମକ ଜଣେ ବ୍ୟକ୍ତି, ଯାହାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ମାରିଥିଲା, ଦୀର୍ଘ 1.5 ବର୍ଷ ହେଲାଣି ସେ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ଯେହେତୁ ଆମେ ପୂର୍ବରୁ ତାଙ୍କ ଘରକୁ ଯାଇ ବୁଝାସୁଝା କରିଥିଲୁ, ତାଙ୍କୁ ସାହାଯ୍ୟ କରିବାର କେହି ନାହାନ୍ତି। ତେଣୁ ଆମେ, ମୁଁ ଓ ମୋର ଟିମ୍, ଆମେ ଡିସିସନ୍ ନେଲୁ ତାଙ୍କୁ ହସ୍ପିଟାଲରେ ଚିକିତ୍ସା କରାଇବୁ। ଆଉ ଆଜି ମୁଁ ଓ ମୋ ସହିତ ମୋ ସହଯୋଗୀ ଭାଇମାନେ ସମସ୍ତେ ଆସି ତାଙ୍କ ଘରେ ପହଞ୍ଚିଲୁ। ଚାଲନ୍ତୁ ଦେଖିବା ଦେବେନ୍ଦ୍ର ଭାଇ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି। ଆମେ ଯାଉଛେ କ'ଣ ପାଇଁ? ଭଲ ହେବା ପାଇଁ। ଭଲ ପାଇଁ ଆମେ ଡିସିସନ୍ ନେଇପାରିବାନି। ଡିସିସନ୍ ଡକ୍ଟର ଦେବ ଯେ ଏ ରୋଗଟା ଏଇଆ ଅଛି, ତାକୁ ଏଇ ହିସାବରେ ଟ୍ରିଟମେଣ୍ଟ ହେବ। ଯଦି ଡକ୍ଟର କହିବ, ତମେ ସେଠି ଦରକାର ନାହିଁ, ବାହାରେ ଫିଜିଓଥେରାପି ନିଅ, ଘରକୁ ଯାଅ, ଆଉ ଆମେ କ'ଣ ପଇସା ଖର୍ଚ୍ଚ କରି ରହିବା କି ସେଠି? ବୁଝିପାରୁଛ? କିନ୍ତୁ ଯେତେବେଳେ ରୋଗଟା ହେଇଛି, ରୋଗଟା ଆମେ ଡକ୍ଟର କଥା ଶୁଣିବା। ଆମର ଯାହା ମାନେ ଆନୁଷଙ୍ଗିକ ଟ୍ରିଟମେଣ୍ଟ ଦରକାର, ସେଟା ଆମକୁ କରିବାକୁ ପଡ଼ିବ। ଆଉ ସେଥିରେ ଯଦି ଭୟ କରିଯିବ ଟୋକାଳିଆ ଲୋକ ହେଇକି, ତାହେଲେ ବୁଢ଼ା ବୁଢ଼ୀ ମାନେ କ'ଣ କରିବେ? ବୁଝିପାରୁଛ? ଆଉ ଆମେ ସବୁ ତମ ପାଇଁ କାହା ପାଇଁ ଆମେ ଯୋଉ ଆଇଛୁ, ଇଏ ପାଞ୍ଚ ଜଣ, ଆମର ସେଠି ଆଉ ତିନି ଚାରି ଜଣ ଅଛନ୍ତି। ତାଙ୍କର ରୋଲ କ'ଣ? ସେଟା ସବୁବେଳେ ତମ ପାଖରେ ରହିବେ। ଆଉ ସେଠି କ'ଣ ଆମକୁ କିଏ କ'ଣ କରୁଛନ୍ତି? ପିଲା ଛୁଆ ସଂସାର କ'ଣ କିଏ ପଳେଇଛନ୍ତି? ମାଉସୀ ଅଛନ୍ତି, ମଉସା ଅଛନ୍ତି, ହେଁ, ଆମେ ମାନେ ଏଇଠି ଅଛୁ। କ'ଣ ସୁବିଧା ଅସୁବିଧା ହେଲେ ଇଞ୍ଜେକ୍ସନ କୁ ହିଁ ଡରନ୍ତି। ନାଇଁ, ସବୁ ସେମିତି ମାନେ ସେ କିଛି ଏଥିରେ ଏଥିରେ କ'ଣ ହେଇଛି? ଶୁଣ, ଆଉ ଗୋଟେ ଜିନିଷ, ବର୍ତ୍ତମାନ ଆମର ଗୋଟେ ସାଇଡଟା କାମ କରୁନାହିଁ। ତାର ମୁଖ୍ୟ କ'ଣ କାରଣ? ଶିର କୋଉଠି ଗୋଟେ ନର୍ଭ ଗୋଟେ ୱିକ୍ ଅଛି, ଶିର ଗୋଟେ ୱିକ୍ ଅଛି, ବ୍ଲଡ ସର୍କୁଲେସନ ଠିକରେ ହଉନାହିଁ ବୋଲିକି ଏଗୁଡ଼ା ସବୁ ଆକ୍ଟିଭ ହଉନାହିଁ। ସେଇଟା ଫିଜିଓଥେରାପି। ଫିଜିଓଥେରାପିଟା କ'ଣ କାମ ଜାଣିଛ? କହିଲ। ମାନେ କାଲି ଏ କଥା ଶୁଣିକି ଝାଡ଼ା ଚାରିଟା ହେଇଗଲାଣି। ନାଇଁ, ଏଇ ତ ଅସୁବିଧା। ତମେ ଟୋକାଳିଆ ଲୋକ ହେଇକି ଯଦି ତମେ ଏଇଆ ଭୟ କରିବ, ସେ ତ କେମିତି ହବ? ନର୍ଭସ ହେଇଯାଉ। ତମେ ଯେତେବେଳେ ଯାଇଥିଲ ସେଠି ଆଉ ବାହାରେ ଦେଖିବା ପାଇଁ କାଲି ଆମେ ସେଠି ମେଡିକାଲ କଥା କହୁ କହୁ ନା, ସେ ତମେ କେମିତି ସେମିତି ଆକ୍ଟିଭ ଜଣା ନଥିଲେ। ପଡୁଛ। ଆଉ କ'ଣ ଅସୁବିଧା? ଆମେ ମାନେ ଅଛୁ, ମୁଁ ଆସିକି ଦେଖିକି ଯିବି। କାହିଁ ବ୍ୟସ୍ତ ହଉଛ? ଆମର ପିଲା ଅଛନ୍ତି, ଆସିବେ। ତମେ ତ ଚାହୁଁଛ କେମିତି ଭଲ ହେଇଯାଅ। ଆଉ ତମେ ମନୋବଳଟା ଯଦି ଇଏ କରିବ, ଝାଡ଼ା ହେଇଗଲାଣି, ତମେ ସେଠିକି ଗଲେ ଆହୁରି ପୁଣି କୁଆଡୁ ଟେନସନ ବଢିଯିବ, ଏ ଦୋଷରେ ସେ ଦୋଷ। ମୁଣ୍ଡଟା ଅପରେସନ ହେଇଛି ନା, ଟେନସନ ନ ମାନେ ମୁଣ୍ଡକୁ ଆଘାତ ଆସିବ। ଆଉ ଯିବା, ରେଡି, ଆସ। ଜୟ ଶ୍ରୀରାମ। ଆମେ ଅଛୁ ପାଖରେ, କାହିଁ ବ୍ୟସ୍ତ ହଉଛ? ଟେନସନ ହବାର ନାହିଁ। ସବୁ ପ୍ରକାର ସୁବିଧା ସୁଯୋଗ ଆମେ ଯେତିକି ଆମ ମାନେ ଆଧାର କାର୍ଡ, ସବୁ ଡକ୍ୟୁମେଣ୍ଟ ଯାହା ଅଛି, ସବୁ ପୁରା ଫାଇଲ ପତ୍ର ସବୁ। ସବୁ ରେଡି। ତାଙ୍କ ଘରକୁ ରାସ୍ତାର ସୁବିଧା ନାହିଁ। ଆମେ ବହୁତ କଷ୍ଟରେ ତାଙ୍କୁ ଟେକି ଟେକି ଆଣିଲୁ। ପାଖାପାଖି 500-600 ମିଟର ହେବ ରାସ୍ତା, ଯେଉଁଟା ବହୁତ ଅସୁବିଧା ଭିତରେ ଅଛନ୍ତି ସିଏ। ତାଙ୍କ ଘରକୁ ରାସ୍ତା ନାହିଁ, ତାଙ୍କର ଲାଟ୍ରିନ୍ଟିଏ ନାହିଁ, ତାଙ୍କର ଘର ନାହିଁ। ତେଣୁ ବହୁତ କଷ୍ଟ ତାଙ୍କୁ। ମାନେ ରୋଗୀ ଟ୍ରିଟମେଣ୍ଟ କରିବାକୁ ଲୋକ ନାହାନ୍ତି। ତେଣୁ ଏତେ କଷ୍ଟ ଭିତରେ ଆମକୁ ଟିକେ ବହୁତ ଚ୍ୟାଲେଞ୍ଜିଂ ଥିଲା ଆମ ଟିମ୍କୁ। ଆମେ ତାଙ୍କୁ ବହୁତ କଷ୍ଟ ଉଠେଇକି ଆଣିଲୁ। ଆଉ ଏବେ ତାଙ୍କୁ ଗାଡ଼ିରେ ବସେଇ ଆମେ ଚାଲିଲୁ ଆମେ ହସ୍ପିଟାଲ ଅଭିମୁଖେ। ଆମେ ଏବେ ହସ୍ପିଟାଲରେ ପହଞ୍ଚିଗଲୁ। ଟ୍ରିଟମେଣ୍ଟ ସମୟରେ ଭିଡ଼ିଓ ଆଲାଉ ନଥିଲା। ଆମର ଟିକେଟ୍ ନମ୍ବର 211 ଥିଲା। ଦୀର୍ଘ 4-5 ଘଣ୍ଟା ପରେ ଡକ୍ଟରଙ୍କୁ ଦେଖା କଲୁ। ସେ ପେସେଣ୍ଟକୁ ଦେଖି ମେଡ଼ିସିନ ସହିତ ଓଲଟପୁର ହସ୍ପିଟାଲକୁ ରେଫର କଲେ ଫିଜିଓଥେରାପି ପାଇଁ। ଶନିବାର ଥିବାରୁ ହସ୍ପିଟାଲ ବନ୍ଦ ଥିଲା। ଆମେ ସେଠାରୁ ନିରାଶ ହୋଇକି ଫେରିଲୁ। ତେଣୁ ଆମେ ନେକ୍ସଟ ଟାଇମ୍ ପୁଣି 2-4 ଦିନ ପରେ ଆମେ ତାଙ୍କୁ ହସ୍ପିଟାଲ ନେଇକି ଯିବୁ। ଓଲଟପୁରରେ ତାଙ୍କୁ ଆଡ଼ମିଟ୍ କରାଇବୁ ଆଉ ତାଙ୍କ ଟ୍ରିଟମେଣ୍ଟ ଚାଲିବ, ଯେଉଁଟା ମୁଁ ମୋର ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ଏବେ ତାଙ୍କ ଘର ଲୋକ, ତାଙ୍କୁ ଗୋଟେ ଆଶାର କିରଣ ଦେଖାଯାଇଥିବାରୁ ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଶୁଣିବା। ପୁଅ ଏମିତି ପକ୍ଷପାତ ରୋଗରେ ପଡ଼ିଥିବାରୁ କିଏ ଆମ ସାହିରୁ ଗାଁରୁ ବି ସାହାଯ୍ୟ କଲେ ନାହିଁ। ଆଉ ମାନସ ମଲ୍ଲିକ ବୋଲିକିନି ଜଣେ ଟିମ୍ ଲୋକ, ସିଏ ଆସିକିନି ଆମକୁ ରାସନ ପତ୍ର ଦେଇ ଆଉ ସାହାଯ୍ୟ ସହଯୋଗ କରିଥିଲେ। ଆଉ ମେଡ଼ିକାଲ ନେବା ପାଇଁକି ବି ସାହାଯ୍ୟ କରିଛନ୍ତି। ଏତେ ଅସୁବିଧାରେ ବି ଆମ ସମୟରେ କେହି ବି ଠିଆ ହେଲେନି। ମାନସ ଭାଇ ଆସିକି ଆମକୁ ବହୁତ ସାହାଯ୍ୟ କଲେ, ରାସନ ଦେଲେ, ମୋ ଶାଶୁ ଶ୍ୱଶୁର ସ୍ୱାମୀ ପାଇଁକି ଖାଇବା ଯୋଗେଇଲେ। ଆଜି ଆସିଛନ୍ତି ମୋ ସ୍ୱାମୀକି ନେଇକି ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବା ପାଇଁ। ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ କିଛି ବି ସାହାଯ୍ୟ ଦିଅନ୍ତୁ, ମାନସ ଭାଇକି ସାହାଯ୍ୟ ଦିଅନ୍ତୁ, ତାଙ୍କ ଟିମ୍କି ସାହାଯ୍ୟ ଦିଅନ୍ତୁ। ମାନସ ଭାଇକି ଧନ୍ୟବାଦ ବି ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ମୋତେ। ତାଙ୍କ ହାତ ମୋ ମୁଣ୍ଡରେ ଏମିତି ଥାଉ, ମୋ ସ୍ୱାମୀ ଯେମିତି ଭଲ ହଉ, ଜଗନ୍ନାଥ ପାଖରେ ଏତିକି ତମେ ଟିକେ ସମସ୍ତେ ବି ଅନୁରୋଧ କର, ପ୍ରଣାମ ଜଣାଅ, ମାନସ ଭାଇକି ବି ଆଶୀର୍ବାଦ କର।